13 ବର୍ଷ ବଡ଼ ଅଭିନେତାଙ୍କ ପ୍ରେମରେ ପଡ଼ିଥିଲେ ରଶ୍ମିକା। ବିଭିନ୍ନ କାରଣ ପାଇଁ ସମ୍ପର୍କରେ ଆସିଥିଲା ଫାଟ। ପୂର୍ବ ପ୍ରେମିକଙ୍କ ସହ ସରିଥିଲା ନିର୍ବନ୍ଧ। ସାଉଥ୍ ଅଭିନେତ୍ରୀ ରଶ୍ମିକା ମନ୍ଦନା ବର୍ତ୍ତମାନ ତାଙ୍କର ନୂଆ ନୂଆ ପ୍ରୋଜେକ୍ଟ ପାଇଁ ଚର୍ଚ୍ଚାରେ ଅଛନ୍ତି। ଜାତୀୟ କ୍ରସ୍ ଭାବେ ପରିଚିତ ରଶ୍ମିକା ନିଜର ଏକ୍ସପ୍ରେସନ୍ ଜାଦୁରେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ପରଦା ଉପରେ ତାଙ୍କର ଜବରଦସ୍ତ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରନ୍ତି। ରଶ୍ମିକା ମନ୍ଦନା 5 ଏପ୍ରିଲ 1996 କର୍ଣ୍ଣାଟକର ବେରସ୍ପେଟ୍‌ରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ରଶ୍ମିକା ଅଭିନୟ କରିବାକୁ ଭଲ ପାଉଥିଲେ। ଏହା ବ୍ୟତୀତ ରଶ୍ମିକା ଭଲ ପାଠ ମଧ୍ୟ ପଢ଼ୁଥିଲେ। ସ୍କୁଲ ପାଠପଢ଼ା ସରିବା ପରେ ଅଭିନେତ୍ରୀ ଟେଲିଭିଜନ ବିଜ୍ଞାପନ ଓ ମଡେଲିଂ ଇଭେଣ୍ଟରେ କାମ କରିବା ଆରମ୍ଭ କରିଥିଲେ। ପରେ ସେ ମାଇସୋର ଇନଷ୍ଟିଚ୍ୟୁଟ୍ ଅଫ୍ କମର୍ସ ଆଣ୍ଡ ଆର୍ଟସ୍ରେ ଆଡମିସନ୍ କରିଥିଲେ। ଏଠାରେ ପ୍ରି ୟୁନିଭର୍ସିଟି ପାଠ୍ୟକ୍ରମ ଶେଷ କରିବା ପରେ ସେ ବେଙ୍ଗାଲୁରୁ ରାମ୍ୟା କଲେଜ ଅଫ୍ ଆର୍ଟସ୍ ସାଇନ୍ସ ଆଣ୍ଡ କମର୍ସରେ ନାମ ଲେଖାଇଥିଲେ। ରଶ୍ମିକା କଲେଜରେ ସାଇକୋଲୋଜି, ଇଂରାଜୀ ଓ ସାମ୍ବାଦିକତାରେ ଡିଗ୍ରୀ ହାସଲ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ 2014 ଅଭିନେତ୍ରୀ କ୍ଲିନ୍ ଆଣ୍ଡ କ୍ଲିୟର ଫ୍ରେଶ୍ ଫ୍ରେଶ୍ ଟାଇଟଲ ଜିତିଥିଲେ। ଏହି ଟାଇଟଲ ଅଭିନେତ୍ରୀଙ୍କ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି ରାସ୍ତା ଖୋଲି ଦେଇଥିଲା। କାନ୍ତାରାର ନିର୍ଦ୍ଦେଶକ ତଥା ଅଭିନେତା ରିଷଭ ସେଟ୍ଟି ରଶ୍ମିକାଙ୍କୁ କ୍ଲିନ୍ ଆଣ୍ଡ କ୍ଲିୟର ବିଜ୍ଞାପନରେ ଦେଖିଥିଲେ। ସେ ପ୍ରଥମ ଦେଖାରେ ହିଁ ଅଭିନେତ୍ରୀ ଭବିଷ୍ୟତରେ କିଛି ବଡ଼ କରିବା ନେଇ ଅନୁମାନ କରିଥିଲେ। ଏହାପରେ ବିନା କୌଣସି ଅଡିସନରେ ରଶ୍ମିକାଙ୍କୁ ଫିଲ୍ମ କିର୍କ ପାର୍ଟି ଅଫର ହୋଇଥିଲା। ଏହି ଚଳଚ୍ଚିତ୍ର 2016 ରିଲିଜ ହୋଇଥିଲା। ସେ ସମୟରେ ଏହି ଫିଲ୍ମ ହିଟ୍ ମଧ୍ୟ ହୋଇଥିଲା। କ୍ୟାରିୟର ଶୀର୍ଷରେ ଥିବା ରଶ୍ମିକାଙ୍କର ଲଭ୍ ଲାଇଫ୍ ଏତେ ସହଜ ନଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ପ୍ରଥମ ଚଳଚ୍ଚିତ୍ର ସମୟରେ ଅଭିନେତ୍ରୀ ନିଜଠାରୁ 13 ବର୍ଷ ବଡ଼ ଅଭିନେତା ରକ୍ଷିତ ସେଟ୍ଟିଙ୍କ ପ୍ରେମରେ ପଡ଼ିଥିଲେ। ଉଭୟଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା, କିନ୍ତୁ ପରେ ଏହି ସମ୍ପର୍କ ଆଗକୁ ବଢ଼ିପାରିନଥିଲା। ସଠିକ୍ ବୁଝାମଣା ନଥିବାରୁ ଉଭୟ ଅଲଗା ହେବାକୁ ନେଇ ନିଷ୍ପତ୍ତି ନେଇଥିଲେ। ରଶ୍ମିକା ସେ ସମୟରେ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ଚାହୁଁଥିଲେ, ତେବେ ଏହାକୁ ସମ୍ପର୍କ ଶେଷ ହେବାର ଆଉ ଗୋଟିଏ କାରଣ ବୋଲି ମଧ୍ୟ କୁହାଯାଉଛି। ତେବେ ଏନେଇ ଉଭୟ କେବେ ମୁହଁ ଖୋଲି ନାହାନ୍ତି। ଅଲ୍ଲୁ ଅର୍ଜୁନଙ୍କ ସହ ରିଲିଜ ହୋଇଥିବା ଫିଲ୍ମ ପୁଷ୍ପାରେ ରଶ୍ମିକାଙ୍କ ଅଭିନୟକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଫିଲ୍ମ ରିଲିଜ ପରେ ତାଙ୍କର କ୍ରେଜ୍ ଆହୁରି ବଢ଼ିବାରେ ଲାଗିଛି। ଅଭିନେତ୍ରୀଙ୍କ ମୋଟ ନେଟ୍ୱର୍କ କଥା ଯଦି କହିବା, ତାହେଲେ ସେ 50 କୋଟିରୁ ଅଧିକ ସମ୍ପତ୍ତିର ମାଲିକାଣୀ ବୋଲି କୁହାଯାଉଛି। ସେ ଗୋଟିଏ ପ୍ରୋଜେକ୍ଟ ପାଇଁ ପ୍ରାୟ 4ରୁ 5 କୋଟି ଟଙ୍କା ଚାର୍ଜ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।